ବନ୍ଧୁଗଣ ଜ୍ଞାନଗୁରୁ ଜିକେ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ବିଶ୍ୱର କିଛି ପ୍ରମୁଖ ଦେଶ ଏବଂ ତାଙ୍କର ସଂସଦର ନାମ ବିଷୟରେ। ଆସନ୍ତୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ସ୍ପେନ୍ ଦେଶର ସଂସଦର ନାମ କ'ଣ? ଉତ୍ତରଟି ହେଉଛି କଟେଷ୍ଟ, ଯାହାକି ସ୍ପେନର ସଂସଦର ନାମ ଅଟେ। ନେପାଳ ଦେଶର ସଂସଦର ନାମ କ'ଣ? ଉତ୍ତରଟି ହେଉଛି ରାଷ୍ଟ୍ରୀୟ ପଞ୍ଚାୟତ, ଯାହାକି ନେପାଳ ଦେଶର ସଂସଦର ନାମ ଅଟେ। ରୁଷ ଦେଶର ସଂସଦର ନାମ କ'ଣ? ଉତ୍ତରଟି ହେଉଛି ଡ୍ୟୁମା, ଯାହାକି ରୁଷ ଦେଶର ସଂସଦର ନାମ ଅଟେ। ଚୀନ ଦେଶର ସଂସଦର ନାମ କ'ଣ? ଉତ୍ତରଟି ହେଉଛି ନ୍ୟାସନାଲ ପିପୁଲ୍ସ କଂଗ୍ରେସ, ଯାହାକି ଚୀନ ଦେଶର ସଂସଦର ନାମ ଅଟେ। ମାଲେସିଆ ଦେଶର ସଂସଦର ନାମ କ'ଣ? ଉତ୍ତରଟି ହେଉଛି ଦିୱାନ ନଗେରା, ଯାହାକି ମାଲେସିଆ ଦେଶର ସଂସଦର ନାମ ଅଟେ। ଆଫଗାନିସ୍ତାନ ଦେଶର ସଂସଦର ନାମ କ'ଣ? ଉତ୍ତରଟି ହେଉଛି ସ୍ୱରା, ଯାହାକି ଆଫଗାନିସ୍ତାନ ଦେଶର ସଂସଦର ନାମ ଅଟେ। ସୁଇଜରଲ୍ୟାଣ୍ଡ ଦେଶର ସଂସଦର ନାମ କ'ଣ? ଉତ୍ତରଟି ହେଉଛି ଫେଡେରାଲ ଆସେମ୍ବଲି, ଯାହାକି ସୁଇଜରଲ୍ୟାଣ୍ଡ ଦେଶର ସଂସଦର ନାମ ଅଟେ। ପୋଲାଣ୍ଡ ଦେଶର ସଂସଦର ନାମ କ'ଣ? ଉତ୍ତରଟି ହେଉଛି ସଜିମ୍, ଯାହାକି ପୋଲାଣ୍ଡ ଦେଶର ସଂସଦର ନାମ ଅଟେ। ମଙ୍ଗୋଲିଆ ଦେଶର ସଂସଦର ନାମ କ'ଣ? ଉତ୍ତରଟି ହେଉଛି ଖୁରାଲ, ଯାହାକି ମଙ୍ଗୋଲିଆ ଦେଶର ସଂସଦର ନାମ ଅଟେ। ଡେନମାର୍କ ଦେଶର ସଂସଦର ନାମ କ'ଣ? ଉତ୍ତରଟି ହେଉଛି ଫୋଲକେଟିଙ୍ଗ, ଯାହାକି ଡେନମାର୍କ ଦେଶର ସଂସଦର ନାମ ଅଟେ। ଆୟର୍ଲାଣ୍ଡ ଦେଶର ସଂସଦର ନାମ କ'ଣ? ଉତ୍ତରଟି ହେଉଛି ଡେଲ୍ ଇରିଅନ୍, ଯାହାକି ଆୟର୍ଲାଣ୍ଡ ଦେଶର ସଂସଦର ନାମ ଅଟେ। ନରୱେ ଦେଶର ସଂସଦର ନାମ କ'ଣ? ଉତ୍ତରଟି ହେଉଛି ଷ୍ଟୋର୍ଟିଂ, ଯାହାକି ନରୱେ ଦେଶର ସଂସଦର ନାମ ଅଟେ। ସ୍ୱିଡେନ ଦେଶର ସଂସଦର ନାମ କ'ଣ? ଉତ୍ତରଟି ହେଉଛି ରିକ୍ସଡାଗ, ଯାହାକି ସ୍ୱିଡେନ ଦେଶର ସଂସଦର ନାମ ଅଟେ। ଜାପାନ ଦେଶର ସଂସଦର ନାମ କ'ଣ? ଉତ୍ତରଟି ହେଉଛି ନ୍ୟାସନାଲ ଡାଏଟ୍, ଯାହାକି ଜାପାନ ଦେଶର ସଂସଦର ନାମ ଅଟେ। ଇସ୍ରାଏଲ ଦେଶର ସଂସଦର ନାମ କ'ଣ? ଉତ୍ତରଟି ହେଉଛି କେନେସେଟ୍, ଯାହାକି ଇସ୍ରାଏଲ ଦେଶର ସଂସଦର ନାମ ଅଟେ। ଆମେରିକା ଦେଶର ସଂସଦର ନାମ କ'ଣ? ଉତ୍ତରଟି ହେଉଛି କଂଗ୍ରେସ, ଯାହାକି ଆମେରିକା ଦେଶର ସଂସଦର ନାମ ଅଟେ। ବାଂଲାଦେଶ ଦେଶର ସଂସଦର ନାମ କ'ଣ? ଉତ୍ତରଟି ହେଉଛି ଜାତୀୟ ସଂସଦ, ଯାହାକି ବାଂଲାଦେଶ ଦେଶର ସଂସଦର ନାମ ଅଟେ। ତାଇୱାନ ଦେଶର ସଂସଦର ନାମ କ'ଣ? ଉତ୍ତରଟି ହେଉଛି ୟୁଆନ୍, ଯାହାକି ତାଇୱାନ ଦେଶର ସଂସଦର ନାମ ଅଟେ। ଜର୍ମାନୀ ଦେଶର ସଂସଦର ନାମ କ'ଣ? ଉତ୍ତରଟି ହେଉଛି ବୁଣ୍ଡେଷ୍ଟାଗ, ଯାହାକି ଜର୍ମାନୀ ଦେଶର ସଂସଦର ନାମ ଅଟେ। ମାଲଦ୍ୱୀପ ଓ ଇରାନ ଦେଶର ସଂସଦର ନାମ କ'ଣ? ଉତ୍ତରଟି ହେଉଛି ମଜଲେସ୍, ଯାହାକି ମାଲଦ୍ୱୀପ ଓ ଇରାନ ଦେଶର ସଂସଦର ନାମ ଅଟେ। କାନାଡା ଓ ଅଷ୍ଟ୍ରେଲିଆ ଦେଶର ସଂସଦର ନାମ କ'ଣ? ଉତ୍ତରଟି ହେଉଛି ପାର୍ଲିଆମେଣ୍ଟ, ଯାହାକି କାନାଡା ଓ ଅଷ୍ଟ୍ରେଲିଆ ଦେଶର ସଂସଦର ନାମ ଅଟେ। ପାକିସ୍ତାନ ଓ ଫ୍ରାନ୍ସ ଦେଶର ସଂସଦର ନାମ କ'ଣ? ଉତ୍ତରଟି ହେଉଛି ନ୍ୟାସନାଲ ଆସେମ୍ବଲି, ଯାହାକି ପାକିସ୍ତାନ ଓ ଫ୍ରାନ୍ସ ଦେଶର ସଂସଦର ନାମ ଅଟେ। ଏମିତି ଡେଲି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।